ନମସ୍କାର ସାଙ୍ଗମାନେ, ଆଜିର ଟପିକ୍ ଭକ୍ତି ଉପରେ। କଥାରେ ଅଛି ନା, ଭକ୍ତିରେ ଥାଏ ଶକ୍ତି। ଏଇଟା ସତ ଆଜ୍ଞା। ଆଜିର ଟପିକ୍ ସମ୍ପୂର୍ଣ୍ଣ ରୂପେ ମୋର କଳା ଠାକୁର ଜଗନ୍ନାଥଙ୍କର ସହିତ ଜଡ଼ିତ ଅଛି, ଆଉ ଗୋଟେ ଏମିତି ଭକ୍ତ ସହିତ ଜଡ଼ିତ ଅଛି ଯେଉଁଟାକି ସେ କାହାଣୀ ଆପଣ ଶୁଣିଲା ପରେ ହିଁ ଜାଣିପାରିବେ। ସୁଦୂର ଗୁଜରାଟରେ ଜଣେ ବଣିକ ରହୁଥାନ୍ତି। ସେ ବଣିକଙ୍କୁ ଥରେ ସ୍ୱପ୍ନାଦେଶ ହେଲା। ସ୍ୱୟଂ ଜଗନ୍ନାଥ ତାଙ୍କୁ ସ୍ୱପ୍ନାଦେଶ କଲେ ଆଉ କହିଲେ, ଆରେ ବତ୍ସ, ତୁ ବହୁତ ଟଙ୍କା ରୋଜଗାର କଲଣୁ, ତୁ ଅଲରେଡ଼ି ବହୁତ ଟଙ୍କା ରୋଜଗାର କଲଣୁ, ଠାକୁରଙ୍କ ପାଇଁ କିଛି ଅର୍ପଣ କର। କାହାଣୀଟି କାହାଣୀ ନଜରିଆରେ ଦେଖିବା ପାଇଁ ଅନୁରୋଧ ରହିଲା। ତ ଠାକୁରଙ୍କର ଏଇ କଥା ଶୁଣି ଯେତେବେଳେ ସ୍ୱପ୍ନାଦେଶରେ ତାକୁ ଠାକୁର ଏଇ କଥା କହିଲେ, ସେ ତତ୍ସଙ୍ଗେ ସକାଳୁ ଯେତେବେଳେ ଉଠିଲା, ତାର ଯିଏ ଚାକର ଥିଲା ରାମୁ, ତାକୁ କହିଲା, ତୁ ଯେମିତି ହେଲେ 100 ମୁଦ୍ରା ନେଇକି ଜଗନ୍ନାଥ ଧାମ ପୁରୀରେ ପହଞ୍ଚେଇବା, କାରଣ ଜଗନ୍ନାଥ ସ୍ୱୟଂ ମୋତେ ସ୍ୱପ୍ନାଦେଶ କରିଛନ୍ତି। ଏ କଥା ଶୁଣି ରାମୁ ତାର ବେଡ଼ିଂ ବସ୍ତାନି ଧରିଲା। 2 ମାସ ଲାଗିବ, ଯେହେତୁ ଗୁଜୁରାଟରୁ ପୁରୀ ପୁରା ୱେଷ୍ଟରୁ ଇଷ୍ଟ, ସମୟ ତ ଲାଗିବ। ତ ଏଇ 2 ମାସରେ ସେ ବାହାରି ପଡ଼ିଲା ତାର ଖାଦ୍ୟ ଆଉ ତାର ସରଞ୍ଜାମ ଧରିକି, ଆଉ ସାଥିରେ ଧରିଥିଲା ସେଇ 100 ମୁଦ୍ରା, ଯେଉଁ 100 ମୁଦ୍ରା ସେ ବଣିକ ତାକୁ ଦେଇଥିଲା। ରାସ୍ତାରେ ଠାକୁରଙ୍କ ନାଁ ନେଇକି ସେ ସୁଦୂର ଗୁଜୁରାଟରୁ ଏପଟେ ପୁରୀ ପର୍ଯ୍ୟନ୍ତ ଯେଉଁ ଅଭିମୁଖେ ଯାତ୍ରାରେ ବାହାରିଲା, ବାଟରେ ତାକୁ ଅନେକ ଜଗନ୍ନାଥଙ୍କ ଭକ୍ତ ମିଳିଲେ, ଯେଉଁମାନେ ହରେ ରାମ ହରେ ରାମ କହିକି ଆଗକୁ ଯାଉଥାନ୍ତି। ତ ସେଥିରୁ ଏମିତି କିଛି ଭକ୍ତ ଥିଲେ ଯେଉଁମାନେ କି ବହୁତ ଶୋଷିଲା ଥିଲେ, କିଏ କିଏ ତ ଭୋକିଲା ବି ଥିଲେ, ଆଉ କିଏ କିଏ ଠାକୁରଙ୍କ ନାଁ ନେଇ ବସି ପଡ଼ିଥାନ୍ତି ଗଛ ମୂଳ ଛାଇ ଧରି। ତ ସବୁଠି ସେ ଅଟକିଗଲା ରାମୁ, ଆଉ ସେଇ ଯେଉଁ ଦେଇଥିବା 100 ମୁଦ୍ରାରୁ ସାହାଯ୍ୟ ନିମନ୍ତେ କାହାକୁ ପାଣି, କାହାକୁ ଖାଦ୍ୟ, ଏହିପରି ଜଗନ୍ନାଥଙ୍କ ନାମ ନେଇ ଯାଉଥିବା ସମସ୍ତ ସେଇ ଭକ୍ତଙ୍କୁ କାହାର ତୃଷ୍ଣା ମେଣ୍ଟେଇଲା ତ କାହାର ଭୋକ। ତ ଏମିତି କରି କରି ସେ ଯାଇକି ପରିଶେଷରେ ପହଞ୍ଚିଲା ଜଗନ୍ନାଥ ଧାମ ପୁରୀରେ। ଆଉ ଠାକୁରଙ୍କୁ ଯେତେବେଳେ ନିଜ ଅଣ୍ଟିରୁ ପଇସା କାଢ଼ି ଠାକୁରଙ୍କୁ ସମର୍ପଣ କରିବାକୁ ବାହାରିଲା, ସେ ଦେଖେ ସେ 100 ମୁଦ୍ରାରୁ ସିଏ ପାଖାପାଖି 98 ମୁଦ୍ରା ଖର୍ଚ୍ଚ କରିସାରିଛି। ଖର୍ଚ୍ଚ କୌଣସି ଅନ୍ୟ ଉପାୟରେ କରିନି ଆଜ୍ଞା, ଠାକୁରଙ୍କ ନାଁ ନେଇ ଯାଉଥିବା ସମସ୍ତ ସେଇ ଭକ୍ତମାନଙ୍କୁ ସେ କିଛି କିଛି ସାହାଯ୍ୟ କରିଛି। ତ ତା ପାଖରେ ମାତ୍ର 2 ମୁଦ୍ରା ଅଛି, ଆଉ 98 ମୁଦ୍ରା ତ ସେ ଭକ୍ତଙ୍କର ସାହାଯ୍ୟ ନିମିତ୍ତ ପ୍ରଦାନ କରିଦେଇଥିଲା। ତ ସେ ଯାହା ବି ହଉ ସେ 2 ମୁଦ୍ରା ଠାକୁରଙ୍କ ନିକଟରେ ଚଢ଼େଇ ଚୁପଚାପ ପୁଣି ବାହାରି ପଡ଼ିଲା ସୁଦୂର ଗୁଜରାଟ ଅଭିମୁଖେ। 2 ମାସର କଠିନ ଯାତ୍ରା ପରେ ସେ ଆସି ପହଞ୍ଚୁଛି ଗୁଜରାଟ, ଆଉ ତା ମାଲିକକୁ କହୁଛି, ମାଲିକ, ମୁଁ ଠାକୁରଙ୍କୁ ଆପଣଙ୍କ ଦେଇଥିବା ପଇସା ପହଞ୍ଚେଇଦେଲି। ମାଲିକ ବି ଖୁସ। ତ ଏହିପରି ସେମାନେ ସେଦିନ ରାତ୍ରି ଯାପନ କରନ୍ତି। ଆଉ ରାତ୍ରିରେ ଠାକୁର ସ୍ୱୟଂ ଜଗନ୍ନାଥ, ସ୍ୱୟଂ ମୋ କାଳିଆଜୀ, ସେ ପୁଣି ତାଙ୍କୁ ସ୍ୱପ୍ନାଦେଶ କରିଛି, ଆରେ ଏ ବଣିକ, ଧନ୍ୟବାଦ, ତୁ ପହଞ୍ଚେଇଥିବା 98 ମୁଦ୍ରା ମୁଁ ପାଇଗଲି। ତ ମାଲିକ ନିଦ ଅଚାନକ ଭାଙ୍ଗିଗଲା, ରାମୁ ଉପରେ ଗର୍ଜି ପଡ଼ିଲା ମାଲିକ। ଆରେ କ'ଣ ହେଲା ରାମୁ? ଠାକୁର ମୋତେ ସ୍ୱପ୍ନାଦେଶ କଲେ, ତୁ 98 ମୁଦ୍ରା ଦେଇଛୁ, ଆଉ 2 ମୁଦ୍ରା କଲୁ କ'ଣ? ତୁ ଚୋରି କରିଛୁ। ରାମୁ ଯେତେ ବୁଝିବାକୁ ଚେଷ୍ଟା କଲା ଯେ ମୁଁ ଚୋରି କରିନି, ମାଲିକ ଏକଜିଦ୍ ଯେ ନା, ତୁ ଚୋରି ହିଁ କରିଛୁ। ତାପରେ ରାମୁକୁ ବାଧ୍ୟ ହୋଇ ସତ କହିବାକୁ ପଡ଼ିଲା ଯେ ହେ ମାଲିକେ, ମୁଁ କୌଣସି ଚୋରି କରିନି। ମୁଁ ବାଟରେ ଯାଉଥିବା ସେଇ ଜଗନ୍ନାଥ ଭକ୍ତମାନଙ୍କୁ ଖାଦ୍ୟ ଏବଂ ତୃଷ୍ଣା ମେଣ୍ଟେଇବା ନିମିତ୍ତ, ଭୋକ ମେଣ୍ଟେଇବା ନିମିତ୍ତ ତାଙ୍କୁ କିଛି କିଛି ମୁଦ୍ରା ସାହାଯ୍ୟ କରି ଖାଇବା ବା ପାନୀୟ ଯୋଗେଇଥିଲି, ଆଉ ଏଥି ନିମିତ୍ତ 98 ମୁଦ୍ରା ମୁଁ ଖର୍ଚ୍ଚ କରିଦେଇଥିଲି। କେବଳ 2ଟି ମୁଦ୍ରା ମୋ ପାଖେ ବଞ୍ଚିଥିଲା, ଯେଉଁଟା ମୁଁ ଠାକୁରଙ୍କ ପାଖକୁ ଚଢ଼େଇ ଦେଇଥିଲି। ମାଲିକ ଏସବୁ ଶୁଣି ଆଶ୍ଚର୍ଯ୍ୟ ହେଇଗଲା। ଆରେ ବଟ୍ ଭଗବାନ ତ ମୋତେ କହିଲେ ତୁ ଦେଇଥିବା 98 ମୁଦ୍ରା ମୁଁ ପାଇଗଲି। ଆପଣମାନେ ଏଥିରୁ ଠିକ୍ ବୁଝି ସାରିବେଣି ଠାକୁର କେଉଁ 98 ମୁଦ୍ରା କଥା ସ୍ୱପ୍ନାଦେଶ କରିଥିଲେ। ସେଇ 98 ମୁଦ୍ରା, ଯେଉଁ 98 ମୁଦ୍ରା ଭକ୍ତ ଯିଏକି ଭଗବାନଙ୍କ ଭକ୍ତ ନିମିତ୍ତ ଖର୍ଚ୍ଚ ହେଇଥିଲା। ତେଣୁ ଠାକୁରଙ୍କ ପାଖରେ ଦାନ ବାକ୍ସରେ ଟଙ୍କା ପକେଇଲେ, ନିଜକୁ ବଡ଼ ମନେ କଲେ, ସେଇଟା କୌଣସି ପୁଣ୍ୟର ପରିଚାୟକ ନୁହେଁ। ପ୍ରକୃତ ଭଲ ପାଇବା ନର ସେବାରେ ଥାଏ। ନର ସେବା ହିଁ ନାରାୟଣ ସେବା। ଜୟ ଜଗନ୍ନାଥ। ଜଗା ତ କଳା ଅନ୍ଧାରରେ ମୋତେ ମିଶେଇ ଦେ। ହେ। ଜଗା ତ କଳା ଅନ୍ଧାରରେ ମୋତେ ମିଶେଇ।